ବିପର୍ଯ୍ୟସ୍ତ ଅବସ୍ଥାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଟେଣ୍ଡାଣ୍ଟ କରୁଛନ୍ତି ରୋଗୀ ସେବା। ଭଗବାନଙ୍କ ଭରସାରେ ଚାଲିଛି ଗମ୍ଭାରୀ ମୁଣ୍ଡା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ନାହାନ୍ତି ଡାକ୍ତର ହନ୍ତସନ୍ତ ରୋଗୀ। ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀ ମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର, ଯାହା ଆପଣ ନିଜ ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରିପାରିବେ ନାହିଁ। ଦୀର୍ଘ 45 ରୁ 50 ବର୍ଷ ପୂର୍ବର ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଏବେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବହୁ ପୁରାତନ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ହୋଇଥିଲେ ମଧ୍ୟ ଏହା ଉପରେ କାହାରି ଦୃଷ୍ଟି ପଡ଼ୁନଥିବା ପରି ମନେ ହୁଏ। ସ୍ୱାସ୍ଥ୍ୟ କେନ୍ଦ୍ରଟିକୁ ଦେଖିଲେ ମନରେ ଉଙ୍କି ମାରେ, ସତେ ଯେମିତି ସ୍ୱାସ୍ଥ୍ୟ କେନ୍ଦ୍ରଟିର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଖପାଖ ଅଞ୍ଚଳର ତଥା 10ଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭରଶୀଳ, ଏବେ ତାହା ଅଚଳ ଅବସ୍ଥାକୁ ଗଲାଣି। ତଥାପି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାଫଳରେ କି ଲୋକମାନେ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଠି ସିଏଚସି ମାନ୍ୟତା ପାଇଛି, ଗମ୍ଭାରୀମୁଣ୍ଡା ହସ୍ପିଟାଲ ଗମ୍ଭାରୀମୁଣ୍ଡା ମେଡ଼ିକାଲ ଯେଉଁ ଅଛି ସେଇଟା ସିଏଚସି ମାନ୍ୟତା ପାଇଛି, କିନ୍ତୁ ଡକ୍ଟର କେହି ନଥାନ୍ତି। ଏଠି ଜଣେ ଆୟୁର୍ବେଦିକ ଡକ୍ଟର ସବୁବେଳେ ରହୁଛନ୍ତି, ପରମାନେଣ୍ଟ ସେ ରହିକି କାମ କରୁଛନ୍ତି। ଆଉ ଜଣେ ମହିଳା ଡାକ୍ତର ସେ ପାଳି କରିକି ଦିନେ ଛାଡ଼ିକି କେତେବେଳେ କେମିତି ଆସୁଛନ୍ତି। ଲୋକ ହଜାର ହଜାର 5ଟା ପଞ୍ଚାୟତର ଲୋକ ଇଏ ମେଡ଼ିକାଲ ଉପରେ ନିର୍ଭର କରନ୍ତି, କିନ୍ତୁ ଲୋକ ତାର ଯେଉଁଟା ଆଶା କରନ୍ତି ସେଇଟା କିଛି ଫଳବତୀ ହୁଏ ନାହିଁ। ଆଟେଣ୍ଡାଣ୍ଟ ରୋଗୀ ଚିକିତ୍ସା କରୁଥିବା ବେଳେ ଡାକ୍ତର ଏଠାରେ ରୋଗୀ ଦେଖି ପ୍ରେସ୍କ୍ରିପ୍ସନ ଲେଖି ଦରମା ନେଉଥିବାର ଅଭିଯୋଗ ହେଉଛି। ସେପରି ନିରାମୟ ଯୋଜନାରେ ରୋଗୀ ପାଇଁ ଆସୁଥିବା ସମସ୍ତ ଔଷଧ ସଠିକ୍ ଭାବେ ମିଳୁନାହିଁ। ରୋଗୀ ସେବାକୁ ସରକାର ପ୍ରାଥମିକତା ଦେଉଥିବା ବେଳେ ଏଠାରେ କିପରି ରୋଗୀ ସେବା ଚାଲିଛି ତାହା ଅତ୍ୟନ୍ତ ଦୁଃଖଦାୟକ। ସେପଟେ ଭିତ୍ତିଭୂମିର ଅଭାବ ଏବଂ ଷ୍ଟାଫ୍ମାନଙ୍କ ପାଇଁ ସମସ୍ତ ସରକାରୀ ସୁବିଧା ନଥିବା କଥା କୁହନ୍ତି ଡାକ୍ତର ଏବଂ ସ୍ଥାନୀୟ ଲୋକେ। ଆମେ ବର୍ତ୍ତମାନ ଯେତିକି ଷ୍ଟାଫ୍ ଅଛନ୍ତି ଆମେ ତାଙ୍କୁ ସାହାଯ୍ୟ କରିକି କାମ କରିନୁ। ଏବେ ଆଟେଣ୍ଡାଣ୍ଟ କଥା କହିଲେ, ରାତିରେ କିଏ ନାହାନ୍ତି ଆଟେଣ୍ଡାଣ୍ଟ? ଆଜ୍ଞା, ସେ ରାତିରେ ରହୁଛି, ଇଞ୍ଜେକ୍ସନ୍ ନଦେଲା କ'ଣ ସାର ଦେବେ କି? ସାର ରୁହନ୍ତି, କିନ୍ତୁ ଇଞ୍ଜେକ୍ସନ୍ କ'ଣ ସାର ଦେବେ କି? ଷ୍ଟାଫ୍ ଫାର୍ମାସିଷ୍ଟ ଦିନରେ ଡେଟ୍ କରୁଛି, ରାତିରେ ଡିଲ୍ କରିବା କି କୌଣସି ରୁମ୍ ନାହିଁ, ସେମିତି କିଛି ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ସୁବିଧା ମିଳୁଛି ତ ସେତିକି ଆମ ପାଇଁ ସଫିସିଏଣ୍ଟ। ଷ୍ଟାଫ୍ ଅଭାବ ତ ଏମିତି ହେବ, ଡେଫିନେଟଲି ହେବ, ଷ୍ଟାଫ୍ ତ ଅଭାବ ଏଠି। ତେବେ ଅପେକ୍ଷା, କେବେ ସ୍ୱାସ୍ଥ୍ୟ କେନ୍ଦ୍ରଟିର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।